ଟ୍ୟାପ୍ ଅଛି, ଟାଙ୍କି ଅଛି, ଫଳକ ବି ଅଛି, କିନ୍ତୁ ଆସୁନି ପାଣି। ପାଣି ମୁଦାୟ ପାଇଁ ଟହଳ ବିକଳ ଶ୍ରମିକ। ସ୍ମାର୍ଟ ସିଟିରେ ପାଣିର ଅଭାବ। ଟ୍ୟାପ୍ ଅଛି, ଟାଙ୍କି ଅଛି, କିନ୍ତୁ ପାଣି ଆସୁନି। ପାଣି ବାହାରିବା ଜାଗାରେ ଗଡ଼ୁଛି ମଦ ବୋତଲ। 2016 ମସିହାରେ ଦିନ ମଜୁରିଆଙ୍କ ପାଇଁ ନିର୍ମାଣ ହୋଇଥିଲା ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 16 ଲକ୍ଷ ଟଙ୍କା। ଦୀର୍ଘ 3 ମାସ ହେଲାଣି ଏହା ଖରାପ ହେଲାଣି, ପାଣି ମୁଦେ ଆସୁନାହିଁ। ରାତି ପାହିଲେ ନୟାପଲ୍ଲୀ ଦୁର୍ଗାପୂଜା ପଡ଼ିଆ ନିକଟରେ ଏକଜୁଟ ହୁଅନ୍ତି ହଜାର ହଜାର ଶ୍ରମିକ। ଯେ ଯାହାର କାମ ଆରମ୍ଭ କରିବାକୁ ଗଲାବେଳେ ଏଇଠୁ ପାଣି ଭରି ଯାଆନ୍ତି ଏବଂ ସେମାନଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ ସେଥିପାଇଁ ଏହି ଯୋଜନା କରାଯାଇଥିଲା। କିନ୍ତୁ ଏବେ ଏହା ଅସଜଡ଼ା ହୋଇପଡ଼ିଛି। ଏହାର ଆଖପାଖ ଏରିଆ ଅଳିଆ ଆବର୍ଜନା ହୋଇ ନଷ୍ଟ ହେଲାଣି, ତଥାପି ପ୍ରଶାସନର ନଜର ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରମିକ ପୁରୁଷୋତ୍ତମ ଚାନ୍ଦ। କେବଳ ଏତିକି ନୁହେଁ, ସରକାର ହାତକୁ ନେଉଥିବା ମାଳମାଳ ଯୋଜନା ଏଠାରେ ଖତ ଖାଉଛି ବୋଲି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପାଣିର ମାନେ ଦାୟିତ୍ୱ କେହି ନେବାକୁ ନାହିଁ, ପାଣି ଠିକ୍ ଟାଇମ୍ରେ ଛାଡ଼ୁନାହାନ୍ତି। ଏବେ କେତେଦିନ ହେଲା ବନ୍ଦ ହୋଇଗଲାଣି, ଲୋକ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ପାଣି ପାଇଁ ଗୋଟେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହୋଇଗଲା, ତାକୁ ପାଣି ପାଇଁ ଖୋଜିଲୁ, ବହୁତ ମାନେ କୁଆଡ଼େ ମିଳିଲାନି, ବହୁତ ହଇରାଣ ଅସୁବିଧା। ପ୍ରଶାସନର ବେଦାୟିତ୍ୱ, ଦାୟିତ୍ୱହୀନତା, ସେଥିପାଇଁ ଲୋକମାନେ ଏହାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେ ସରକାର ସବୁବେଳେ କହୁଛନ୍ତି 4.5 କୋଟି କି ମୁଁ ଇଏ ମୋ ପରିବାର, ଇଏ ବାସ୍ତବିକ ତାଙ୍କର କଥା ଆଉ କାମ ଭିତରେ ବହୁତ ତଫାତ ରହିଛି। ଏତେ ଟଙ୍କା ବ୍ୟବରାଦ ହୋଇଥିଲା କିନ୍ତୁ ଅକାମୀ ହୋଇପଡ଼ିଛି ଏହି ଯୋଜନା। ଅନେକ ଶ୍ରମିକ କାମ ସାରି ଶୋଷ ମେଣ୍ଟାଇବା ପାଇଁ ଏହି ଟ୍ୟାପ୍ ଉପରେ ନିର୍ଭର କରୁଥିବା ବେଳେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଡ଼ିଆକୁ ଲାଗି ମେନ୍ ରୋଡ୍ ହୋଇଥିବାରୁ ପ୍ରତିଦିନ ଛୋଟ ବଡ଼ ଆକ୍ସିଡେଣ୍ଟ ମଧ୍ୟ ଘଟୁଛି, କିନ୍ତୁ ହଠାତ୍ ପାଣି ମୁଦେ ମୁହଁରେ ଦେବା ପାଇଁ ସୁବିଧା ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅଟୋ ଚାଳକ। ଦିନ ମଜୁରିଆ କାମ କରିବାକୁ ଆସୁଥିବା ଲୋକଙ୍କର କୁନି କୁନି ପିଲାମାନେ ମଧ୍ୟ ସେଠାରେ ଦିନସାରା ରହିଥାନ୍ତି, ସେମାନଙ୍କୁ ମଧ୍ୟ ଅସୁବିଧା ହେଉଛି ବୋଲି ସେ କହିଛନ୍ତି। ପାଣି ଟାଙ୍କି ତ ଅଛି କିନ୍ତୁ ଉପର ଘୋଡ଼ଣୀ ହଜିଗଲାଣି, ଫଳରେ ପାଣିରେ ପଚା ପତ୍ର, ଧୂଳି ଆଦି ମିଶି ନଷ୍ଟ ମଧ୍ୟ ହେଉଛି। ନିରାଶ୍ରୟ ଏବଂ ରାସ୍ତାରେ ଯାଉଥିବା ସାଧାରଣ ଲୋକେ ଫଳକ ଦେଖି ପାଣି ପାଇଁ ଅଟକି ଗଲେ ଏଠାରୁ ନିରାଶ ହୋଇପାରୁଛନ୍ତି। କି ଆକ୍ସିଡେଣ୍ଟ ଟିକେ ସାମ୍ନାରେ ହେଲା ବେଳକୁ ଗୋଟେ ଲୋକ ଯଦି ପାଣିଟିଏ ଇଏ ଦୌଡ଼ିକି ଗଲାବେଳକୁ ତା ପ୍ରାଣବାୟୁ ଉଡ଼ିକି ଜୀବନ ପଳାଉଛି ତାର। ଏ ସାଙ୍ଗେ କହୁଛନ୍ତି ଲାଇନ୍ ହେଲା, ସେଇ ଲାଇନ୍ କାଟିଦେଉଛି, କହୁଛି ପଇସା ଦେଲେ ବିଲ୍ କ୍ଲିୟର ହେଲେ ତାହେଲେ ପାଣି ଚାଲିବ। ଯଦି ଗଭର୍ଣ୍ଣମେଣ୍ଟ ଦେଇଛି, ନବୀନ ବାବୁ ଦେଇଛନ୍ତି, ସରକାର ଦେଇଛନ୍ତି, ଲଗେଇଛନ୍ତି, ମୋ କହିବା କଥା ଏଇଟା କାହିଁକି ଆପଣ ଗରିବ ଲୋକ ପାଇଁ ଇଏ କରିବେନି? ତାହେଲେ ପଇସା ଦେବ କିଏ? କ'ଣ ଶ୍ରମିକ ଲୋକ ଗରିବ ଲୋକ କ'ଣ ପଇସା ଦେବେ? ପାଣି ଆଗରୁ ଆସୁଥିଲା, ଏବେ ଆସୁନି ପାଣି, ଅସୁବିଧା ପ୍ରବଳ ହେଉଛି ଆଜ୍ଞା। ସବୁ ବୁଲି ବୁଲି ଯାଇକିରି ଆସୁଛୁ ଆଉ ଧରିକିରି କହୁଛୁ ଯେ କିଏ ଶୁଣୁନାହାନ୍ତି ଆଜ୍ଞା। ଖୋଦ ରାଜଧାନୀରେ ଏତେ ଟଙ୍କା ଖର୍ଚ୍ଚ ହୋଇଥିବା ଯୋଜନା ଯଦି ଫେଲ୍ ମାରୁଛି, ତେବେ ଗ୍ରାମାଞ୍ଚଳ ସ୍ଥିତି କ'ଣ ହେଉଥିବ ତାହା ଏଉଠୁ ସ୍ପଷ୍ଟ ନୁହେଁ। ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କ ପାଇଁ ପୁଣି ପାଣିର ବ୍ୟବସ୍ଥା କରିପାରୁଛି ବିଏମ୍ସିର ଯନ୍ତ୍ରୀ ବିଭାଗ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଚଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।